ଯଦି ଆପଣଙ୍କ କମ୍ପ୍ୟୁଟରରେ ହୋ ଭାଷାର ଲିପି ୱାରାଙ୍ଗ ଚିତି ଭଲ ଭାବରେ ଦେଖାଯାଉନି, ତାହେଲେ ଆସନ୍ତୁ ଜାଣିବା କେମିତି ତାକୁ ଇନଷ୍ଟଲ୍ କରିବା ଆଉ ଆଉ କେମିତି ପଢ଼ିପାରିବା ଆଉ ଲେଖିପାରିବା। ପ୍ରଥମେ ଆମେ ଯିବା ହୋ ଭାଷାର ଯେଉଁ ଇନକ୍ୟୁବେଟର ୱିକିପିଡ଼ିଆ ଏବେ ଅଛି, ଇନକ୍ୟୁବେଟର ଡଟ୍ ୱିକିମିଡ଼ିଆ ଡଟ୍ ଓଆର୍ଜି ସ୍ଲାସ୍ ୱିକି ସ୍ଲାସ୍ କ୍ୟାପିଟାଲ ଡବ୍ଲ୍ୟୁ ସ୍ମଲ୍ ପି ସ୍ଲାସ୍ ଏଚ୍ଓସି। ଏଚ୍ଓସି ହେଉଛି ହୋ ଭାଷାର କୋଡ଼। ଏବେ ଏଇ ପୃଷ୍ଠଟି ଖୋଲିଲା ପରେ ତାପରେ ଗୋ ଟୁ ମେନ୍ ପେଜ୍ କଲେ ସେ ଆପଣଙ୍କର ହୋ ଭାଷାର ୱିକିପିଡ଼ିଆ ମୂଳ ପୃଷ୍ଠାକୁ ନେଇଯିବ। ଏବେ ଆପଣ ଦେଖିପାରୁଥିବେ ଯେ କେବଳ ବାକ୍ସ ବାକ୍ସ ଦେଖାହେଉଛି, କାରଣ ହୋ ଫଣ୍ଟ ଇନଷ୍ଟଲ୍ ହେଇନି। ଏବେ ଆମେ ୱାରାଙ୍ଗ ଚିତି ଫଣ୍ଟ ଇନଷ୍ଟଲ୍ କରିବା ଏଇଠୁ। ଏବେ ଡାଉନଲୋଡ଼୍ରେ କ୍ଲିକ୍ କଲେ ଆପଣ ଯେଉଁ ଅପରେଟିଂ ସିଷ୍ଟମ୍ ବ୍ୟବହାର କରୁଥିବେ ସେଥିରେ ଫଣ୍ଟ ଖୋଲିବା ପାଇଁ ଯାହା ସୁବିଧା ଥିବ ସେଥିରେ ଖୋଲିବେ। ଫଣ୍ଟ ଇନଷ୍ଟଲ୍ ହେଇଗଲା ପରେ ଆପଣ ଯେତେବେଳେ ୱିକିପିଡ଼ିଆ ପୃଷ୍ଠାକୁ ଫେରିବେ ଦେଖିବେ ଆପେ ଆପେ ଏଠି ଫଣ୍ଟ ବଦଳିକି ୱାରାଙ୍ଗ ଚିତି ଆସିଯାଉଛି। ଇଏ ଥିଲା ଫାୟାରଫକ୍ସ ପାଇଁ। ଯଦି ଆପଣ କ୍ରୋମ୍ ବ୍ୟବହାର କରୁଥିବେ କ୍ରୋମ୍ରେ ବି ସେ ସମାନ ଜିନିଷ, କ୍ରୋମ୍ରେ ବି ଆପଣ ଯେତେବେଳେ ଖୋଲିବେ ସେ ଆପେ ଆପେ ଆସିଯିବ।